मोबाइल चोरी अभियोगरे नाबालकंकु थानारे थर्ड डिग्री छः दिन धरी नाबालकंकु थर्ड डिग्री दिया जाइथबा नै संबलपुर सदर थाना विरुद्ध रे आसीछि सांघातिक अभियोग। मोबाइल चोरी अभियोगरे 11 वर्षीय नाबालकंकु सदर थाना पुलिस नै पचरा उचरा करबा सह माड़ मारिथिबा परिवार लोक अभियोग करिछन्ति। थानारु आनी सीडब्ल्यूसी रे नाबालकंकु हाजर करा जाइथला। सीडब्ल्यूसी रो पचरा उचरा परे सांघातिक तथ्य सामनाकु आसीछि। चशमा पिंधा जणे लेडी अफिसर पाइप ओ बाड़ी रे पिटी देहर विभिन्न स्थान रे क्षत करितबा नाबालक जणक अभिजोग करिछंती। जदि कोनोसी अपराध पई शिशुंकु थाना रे रखा गला तबे 24 घंटा भितरे काहे कि जुवेनाइल जस्टिस बोर्ड रे हाजर करा गला नाही बोली प्रश्न करिछंती सीडब्ल्यूसी अधिकारी। सेपटे ए घटना रे प्रतिक्रिया रखिछंती संबलपुर एसपी। घटना पई एक टीम गठन करा जाइछि। तदंत परे सत सामनाकु आसिले दृढ़ कार्यानुष्ठान नियाजिबो बोली से कहिछंती। କିନ୍ତୁ ଗୋଟେ ଝାଡ଼ଖଣ୍ଡର ଝାଡ଼ଖଣ୍ଡ ଷ୍ଟେଟ୍ ଗୋଟେ ଛୁଆ ଏଠି ତା ମାମୁଁ ସାଙ୍ଗରେ ଆସିଥିଲା ସମ୍ବଲପୁରକୁ। ଦୁଇ ମାମୁଁ ଭଣଜା ମାନେ ଦୁଇ ଜଣ ସେପାରେଟେଡ୍ ହେଇଗଲେ ତ ସେ ଛୁଆ ତା ସେ ସିନ୍ଦୁରପଙ୍କ ଏରିଆ ପାଖରେ ସେ ବୁଲୁଥିଲା ଛୁଆଟା। ତାକୁ କିଛି ଲୋକ ସେ ପାଖର ଲୋକାଲ ଲୋକ ତାକୁ ରେସ୍କ୍ୟୁ କରିକି ସଦର ପିଏସ୍କୁ ଦେଇଥିଲେ। ସଦର ପିଏସ୍ର ଡ୍ୟୁଟି ହେଲା କି ସେ ଆଣିକି ଯଦି ସିଏ ମାନେ ସେ ତାର ସେଲ୍ଟର ତାକୁ ଅଭାବ ଅଛି ତାର କେୟାର ଆଣ୍ଡ ପ୍ରୋଟେକ୍ସନ ପାଇଁ ସେ ଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବା କଥା 24 ଘଣ୍ଟା ଭିତରେ। ଯଦି ସେ ଯଦି କ୍ରାଇମ୍ କିଛି କରିଥାଏ ବୋଲି ସେମାନେ ଭାବୁଛନ୍ତି ତାହେଲେ ତାକୁ ଜେ ଜେବିରେ ପ୍ରଡ୍ୟୁସ୍ କରିବା କଥା 24 ଘଣ୍ଟା ଭିତରେ। କିନ୍ତୁ ସେମାନେ 7 ଦିନ ମାନେ ଗତ ବୁଧବାର ଠୁ କାଲି ପର୍ଯ୍ୟନ୍ତ ରଖିଥିଲେ। କାଲି ଆଣିକି ଚାଇଲ୍ଡ ଲାଇନ୍କୁ ଦେଇଛନ୍ତି। କାଲି ଚାଇଲ୍ଡକୁ ଏଇଠି ପ୍ରଡ୍ୟୁସ୍ କରାଗଲା। ଆମକୁ ସେ ଛୁଆଟା କହିଛି ଜଣେ ସେଠି ଲେଡି ପୋଲିସ ଅଫିସର ଯିଏ ଗୋଟେ ଚଷମା ପିନ୍ଧନ୍ତି ସେ ତାକୁ ବାଡ଼େଇରେ ବାଡ଼େଇଛନ୍ତି ପାଇପ୍ରେ। ଏମାନେ ଆଲିଗେସନ୍ କରୁଛନ୍ତି ଆକ୍ଚୁଆଲି ସେଇଟା ତ ଇଲିଗାଲ୍ ଅଛି ଆଣିକିରି ରଖିବାଟା। ଆମେ ଭେରିଫାଇ କରୁଛୁ। ଆଡିସନାଲ୍ ଏସ୍ପି ତପନ ମହାନ୍ତିକୁ ଆମେ ଇନକ୍ୱାରି କରିବା ପାଇଁ କହୁଛୁ। ସିସିଟିଭି ଫୁଟେଜ୍ ଆମେ ଚେକ୍ କରିବୁ। ଯଦି କିଛି ଭାଇଲେସନ୍ ଅଛି ତ ଆମେ ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ।